ଆଜି କୁମାର କୃଷ୍ଣଚନ୍ଦ୍ର ରାୟଙ୍କର ପ୍ରଥମ ଶ୍ରାଦ୍ଧବାର୍ଷିକ। ଏହି ଅବସରରେ ବିନ୍ଦୁସାଗର ତଟରେ ତିଳତର୍ପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର ସମସ୍ତ ସଦସ୍ୟଙ୍କୁ ନେଇ ସାମୂହିକ ତିଳତର୍ପଣ କରାଯାଇଛି। ଏଥିସହିତ ସମସ୍ତେ ମିଶି କୁମାର କୃଷ୍ଣଚନ୍ଦ୍ର ରାୟଙ୍କ ଆତ୍ମାର ସଦ୍ଗତି କାମନା କରିଛନ୍ତି। ସେ ଛାତ୍ରଶକ୍ତି ଓ ରାଷ୍ଟ୍ରଶକ୍ତି ପ୍ରକୃତରେ ପରିଣତ କରୁଥିଲେ। ଏଭଳି ଜଣେ ମହାପୁରୁଷ ସମାଜସେବୀ, ତାଙ୍କର ଆଜି ପ୍ରଥମ ଶ୍ରାଦ୍ଧବାର୍ଷିକୀ। ଓଡ଼ିଶାରେ ରାଷ୍ଟ୍ରବାଦୀ ଛାତ୍ର ତାଙ୍କ ସମୟରେ ଆରମ୍ଭ ହୋଇଥିଲା, ତେଣୁ ମୁଁ ସେଭଳି ମହାପୁରୁଷକୁ ଶ୍ରଦ୍ଧାଞ୍ଜଳି ଜଣାଉଛି ଏବଂ ତାଙ୍କ ଆଦର୍ଶରେ ଛାତ୍ର ସମାଜ, ଯୁବ ସମାଜ ଅନୁପ୍ରାଣିତ ହେବା ପାଇଁ ଅନୁରୋଧ କରୁଛି। ଅଖିଳ ଭାରତ ବିଦ୍ୟାର୍ଥୀ ପରିଷଦ ଓଡ଼ିଶା ପ୍ରଦେଶର ଯେଉଁ କାର୍ଯ୍ୟ ପଦ୍ଧତି ଲାଗୁ କରିବା ହେଉ ବା ଆଜି ଯେଉଁ ଆମେ ଏଭିପି ଯେଉଁ ଦେଖୁଛେ ସାରା 30 ଜିଲ୍ଲାରେ ଯେଉଁଭଳି ଭାବେ ବିସ୍ତାରିତ ଭାବେ ଏଭିପିର ଯେଉଁ ମାନେ ଖୁଣ୍ଟ ମାଇଲ ଖୁଣ୍ଟ ଛିଡ଼ା ହେଇଛି, 1 ନେଇକି ଆଜି 48,000 ସଦସ୍ୟତା ପର୍ଯ୍ୟନ୍ତ କୃଷ୍ଣ ଭାଇଙ୍କର ହିଁ ମାନେ ଥିଲା ଆଉ କୃଷ୍ଣ ଭାଇ ହିଁ ଆଜି ଯେଉଁ ବିଦ୍ୟାର୍ଥୀ ପରିଷଦ ସ୍ୱରୂପ ଅଛି।